କହନ୍ତି ସ୍ୱଚ୍ଛତା ହିଁ ପବିତ୍ରତା। ଏକ ସୁସ୍ଥ ଓ ସୁନ୍ଦର ପରିବେଶରେ ରହିବା ପାଇଁ ଆମେ ସମସ୍ତେ ଇଚ୍ଛା କରୁ। ସ୍ୱଚ୍ଛ ଓ ସୁନ୍ଦର ପରିବେଶରେ ରହିଲେ ଆମକୁ ମାନସିକ ଶାନ୍ତି ଓ କର୍ମ କରିବା ପାଇଁ ପ୍ରେରଣା ମିଳେ। ଏକ ସ୍ୱଚ୍ଛ ଓ ସୁନ୍ଦର ପରିବେଶ ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ମହାପୁରୁଷମାନେ କହିଛନ୍ତି, କୌଣସି ଏକ ଦେଶର ଭବିଷ୍ୟତ ସେହି ଦେଶର ଯୁବପିଢ଼ି ଉପରେ ନିର୍ଭର କରେ। ତେଣୁ ଏକ ଛାତ୍ର ହିସାବରେ ଦେଶ ପାଇଁ ମୋର ମଧ୍ୟ ଯୋଗଦାନ ଆବଶ୍ୟକ ମନେ କରେ। ଅକ୍ଟୋବର 2, 2014 ମସିହା ଦିଲ୍ଲୀର ରାଜଘାଟ ଠାରେ ଆମ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦି ଏକ ଐତିହାସିକ ଘୋଷଣା କଲେ। महात्मा गांधी ने जिस भारत का सपना देखा था उसमें सिर्फ राजनीतिक आजादी ही नहीं थी, बल्कि एक स्वच्छ एवं विकसित देश की कल्पना की थी। ଯାହା ରାଜନୈତିକ ନଥିଲା। ସେ କହିଥିଲେ ଯେ ଆସନ୍ତା ଅକ୍ଟୋବର 2, 2019 ମସିହାରେ ଗାନ୍ଧିଜୀଙ୍କର 150ତମ ଜନ୍ମଦିନ ଅବସରରେ ଆମେ ଯଦି ତାଙ୍କ ସ୍ୱପ୍ନ ପୂରଣ କରିବା ତାହେଲେ ଏହା ତାଙ୍କ ପାଇଁ ଏକ ଜନ୍ମଦିନ ଭେଟି ହେବ ତଥା ତାଙ୍କ ବହୁଦିନର ସ୍ୱପ୍ନ ସାକାର ହେବ। ମହାତ୍ମା ଗାନ୍ଧୀ, महात्मा गांधी, महात्मा गांधी, बहुत बहुत शुभकामना। तेणु से भारत 125 कोटी देशवासी को एथिरे जोग देवाई आह्वान दे थिले। से निजे एक झाड़ू धरी सफाई कार्य करथिले। एही कार्यक्रम रे देशर विभिन्न प्रांतरु प्राय 3 लाख लोक सामिल होइथिले। एहा ମୋତେ ବେଶ ପ୍ରଭାବିତ କରିଥିଲା। ସ୍ୱଚ୍ଛତା ପ୍ରତି ସଚେତନ ହେବା ଏକ ନୂଆ କଥା ନୁହେଁ। ଆମର ବୈଦିକ ଯୁଗରୁ ଋଷିମୁନିମାନେ ଏହି ବିଷୟରେ କହି ଆସିଛନ୍ତି, ବିଭିନ୍ନ ପୁସ୍ତକରେ ମଧ୍ୟ ଲେଖି ଆସିଛନ୍ତି। ଇତିହାସକୁ ଓଲଟାଇଲେ ଭାରତବର୍ଷରେ ଶିକ୍ଷା ଓ ସ୍ୱଚ୍ଛତା ପାଇଁ ବୁଲି ବୁଲି ପ୍ରଚାର କରିଥିଲେ ସର୍ବପ୍ରଥମେ ମହାରାଷ୍ଟ୍ରର ସନ୍ଥ ଗାଡ଼ଗେ ମହାରାଜ। ଗାଡ଼ଗେ ମହାରାଜ କହୁଥିଲେ, ଘରର କଂସାବାସନ ବିକ୍ରି ହୋଇଯାଉ ପଛେ ନିଜ ପିଲାମାନଙ୍କୁ ଶିକ୍ଷାଦାନରେ ଅବହେଳା କରନ୍ତୁ ନାହିଁ। ପଇସେ କି ତଙ୍ଗି ହୋ ତୋ ଖାନେ କେ ବର୍ତ୍ତନ ବେଚ ଦୋ, ଲେକିନ ଅପନେ ବଚ୍ଚୋ କୋ ଶିକ୍ଷା କେ ବିନା ମତ ରଖୋ। ନିଜ ପରିବେଶ ଓ ମନକୁ ସର୍ବଦା ସଫା ରଖିବା ପାଇଁ ସେ ଉପଦେଶ ଦେଉଥିଲେ। ତାଙ୍କ ପରେ ଆମ ଜାତିର ପିତାଙ୍କର ମଧ୍ୟ ଏହି ସ୍ୱପ୍ନ ଥିଲା। ତାଙ୍କର ସ୍ୱପ୍ନ ଥିଲା ଇଂରେଜ ମୁକ୍ତ ଭାରତ ଓ ଆବର୍ଜନା ମୁକ୍ତ ଭାରତ। ସେ ଲୋକମାନଙ୍କୁ ଏଥିପାଇଁ ଜାଗରଣ କରୁଥିଲେ, ନିଜେ ମଧ୍ୟ ନିଜର ପରିବେଶକୁ ସଫାସୁତୁରା ରଖୁଥିଲେ ଓ ଲୋକଙ୍କ ପାଇଁ ପ୍ରେରଣା ସାଜିଥିଲେ। ହେଲେ ଦେଶ ସ୍ୱାଧୀନ ହେବା ପରେ ତାଙ୍କର ଅକାଳ ବିୟୋଗ ଯୋଗୁଁ ତାଙ୍କ ସ୍ୱପ୍ନଟି ପୂର୍ଣ୍ଣ ହୋଇପାରିନଥିଲା। ବିଭିନ୍ନ ସମୟରେ ବିଭିନ୍ନ ସରକାର ଆସି ସ୍ୱଚ୍ଛତା ଅଭିଯାନ ଚଳାଇଥିଲେ, କିନ୍ତୁ ଏହା ଏତେ ସଫଳ ହୋଇପାରିନଥିଲା। ଯେଉଁଦିନଠାରୁ ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି ଅଭିଯାନର ମଙ୍ଗ ଧରିଲେ, ଲୋକେ ସଚେତନ ହେବାରେ ଲାଗିଲେ। ଏହି ଅଭିଯାନକୁ 2 ଭାଗରେ ବିଭକ୍ତ କରାଯାଇଛି, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ, ଯାହା ପାନୀୟ ଜଳ ଓ ପରିମଳ ମନ୍ତ୍ରାଳୟ ତତ୍ତ୍ୱାବଧାନରେ, ଓ ସ୍ୱଚ୍ଛ ଭାରତ ମିଶନ ସହର, ଯାହା ଗୃହ ଓ ସହରାଞ୍ଚଳ ଉନ୍ନତି ମନ୍ତ୍ରାଳୟ ହାତରେ ପରିଚାଳିତ ହେଉଛି। ଏହି ଅଭିଯାନର ଉଦ୍ଦେଶ୍ୟ ଗ୍ରାମ ହେଉ ବା ସହରାଞ୍ଚଳ, ସବୁ ଜାଗାରେ ଶୌଚାଳୟର ସୁବ୍ୟବସ୍ଥା କରିବା,
ଏଥିପାଇଁ ସମସ୍ତ ଗ୍ରାମ ଓ ସହରମାନଙ୍କରେ ସରକାର ଶୌଚାଳୟ ନିର୍ମାଣ କାର୍ଯ୍ୟ କରିଛନ୍ତି। ବାହାରକୁ ମଳତ୍ୟାଗ ତଥା ଅଳିଆ ଆବର୍ଜନା ଫିଙ୍ଗିବା ପାଇଁ ଲୋକମାନଙ୍କୁ ବିଭିନ୍ନ ମାଧ୍ୟମରେ ବାର୍ତ୍ତା ଦିଆହେଉଛି। ଏହାର ଚିହ୍ନ ଗାନ୍ଧୀଜୀଙ୍କର ଚଷମା ରଖାଯାଇଛି ଓ ଏହା ତଳେ ଏକ କଦମ ସ୍ୱଚ୍ଛତା କି ଓର ଲେଖା ହୋଇଛି। ଏହାର ଅର୍ଥ ଗାନ୍ଧୀଜୀ ଆମକୁ ତାଙ୍କ ଚଷମା ମାଧ୍ୟମରେ ଦେଖୁଛନ୍ତି, ଆମେ ତାଙ୍କ ସ୍ୱପ୍ନ ସାକାର କରିବାରେ ତାଙ୍କୁ କେତେ ସାହାଯ୍ୟ କରୁଛୁ। ଏହା ଛଡ଼ା ବିଭିନ୍ନ ବିଦ୍ୟାଳୟମାନଙ୍କରେ ମଧ୍ୟ ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ ଆରମ୍ଭ କରାଯାଇଛି। ଜଣେ ଛାତ୍ର ହିସାବରେ ମୁଁ ମୋର ବିଦ୍ୟାଳୟ ମୋର ଆଖପାଖ ପରିବେଶକୁ ସଫା ରଖୁଛି, ସବୁବେଳେ ଡଷ୍ଟବିନ୍ର ବ୍ୟବହାର କରୁଛି, ମଳମୂତ୍ର ତ୍ୟାଗ ପାଇଁ ଶୌଚାଳୟର ବ୍ୟବହାର କରୁଛି। ଏବେ ଆମ ବିଦ୍ୟାଳୟ ସଫା ସୁତୁରା ଦେଖାଯାଉଛି, ଗ୍ରାମବାସୀମାନେ ଆମକୁ ପ୍ରଶଂସା କରୁଛନ୍ତି। ବିଦ୍ୟାଳୟରେ ମଧ୍ୟ ଆମ ଶିକ୍ଷକ ଶିକ୍ଷୟତ୍ରୀମାନେ ପ୍ରତି ଶନିବାର ସ୍ୱଚ୍ଛତା ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି ଓ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ କିଛି ପୁରସ୍କାର ପ୍ରଦାନ କରନ୍ତି ଓ ଆମର ଆତ୍ମବିଶ୍ୱାସ ବଢ଼ାଇଥାନ୍ତି। ସେମାନେ କହନ୍ତି ନିଜର ସାନ ଭାଇ ଭଉଣୀମାନଙ୍କ ଆଗରେ ଏକ ଆଦର୍ଶ ଛାତ୍ର ହେବା ପାଇଁ। ଏବେ ମୋତେ ହୃଦବୋଧ ହେଉଛି, ବାସ୍ତବରେ ମୁଁ ବଦଳି ଯାଇଛି। ମୋତେ ନିଜେ ସଫାସୁତୁରା ରହି ପରିବେଶକୁ ସଫାସୁତୁରା ରଖିବାରେ ମୋତେ ବହୁତ ଭଲ ଲାଗୁଛି। ଗାନ୍ଧୀଜୀଙ୍କ ସ୍ୱପ୍ନ ଶୀଘ୍ର ପୂରଣ ହେଉ, ଏହା ମୋର ଆଶା ଓ ବିଶ୍ୱାସ। ଜୟ ହିନ୍ଦ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।